କିନ୍ତୁ ମ୍ୟାଡ଼ାମ ମୋର ଗୋଟେ ଦୁଃଖ ଅଛି। କ'ଣ? ମୋ ଧନର ଦେହ ବହୁତ ଖରାପ ହେଇଛି। ଆପଣ ତ ଡାକ୍ତରଙ୍କ ପାଖେ ବସିକି ଆଲୋଚନା କରୁଛନ୍ତି, ଯଦି ସେଇ କଥା କହିଦେବେ କ'ଣ କେମିତି ଖାଇବାକୁ ଦେଇଦେଲେ ମୋ ଧନର ଦେହ ଠିକ ହେଇଯାଆନ୍ତା। ହେଲେ ମ୍ୟାଡ଼ାମ ମୋ ଧନର ଦେହ ଖରାପ, ତାଙ୍କର ଗ୍ୟାସ ଫ୍ୟାସ ହେଇଯାଇଛି, ଆମେ କ'ଣ କରିବୁ? ରବିବାର ସେଇ ଟିଭି ଦେଖିବୁ ତ? ଠିକ ଅଛି, ମୁଁ ଏଇଆ ସଜେଷ୍ଟ କରିବି କି ଯେତିକି ବେଳେ ବି ମୁଁ ଯେଉଁ ବି ଡକ୍ଟରଙ୍କ ସହିତ ଆଲୋଚନା କରେ, ସେ ସବୁବେଳେ କୁହନ୍ତି ଯେ ରୋଗଟି ହବା ପୂର୍ବରୁ ଆମକୁ ପ୍ରଥମେ ତ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଏବଂ ଗୋଟେ ସୁସ୍ଥ ଜୀବନ ପାଇଁ ଆମେ ଖାଇବାପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆମେ ସକାଳୁ ଉଠିଲା ମାନେ ଆମର ଫାଷ୍ଟ ଫୋକସ୍ ଥାଏ ମୁଁ ଉଠିଲେ ଖାଇବି କ'ଣ। ଆମେ କେହି ବି, ମୁଁ କହିବି ଏଠି ଯେତିକି ଜଣ ବି ଦେଖୁଛନ୍ତି, ଆମେ କେହି ବି ଆମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନୁହନ୍ତି। ଆଗରୁ ଏତିକି ରୋଗ ଶୁଣିଥିଲ କି? ଏବେ ଯେମିତି ଘରେ ଘରେ ଡାଇବେଟିସ, ଘରେ ଘରେ ବ୍ଲଡ଼ ପ୍ରେସର, ଘରେ ଘରେ ହାର୍ଟ ଆଟାକ୍ ଭଳି, ହଠାତ୍ ଆମେ ସକାଳୁ ଶୋଇକି ଉଠିବା ଆମକୁ ଗୋଟେ କଲ୍ ଆସିବ, ଆରେ ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା, ଆରେ ତାଙ୍କର ହେପି ସୁଗାର ହେଇଯାଇଥିଲା, ସୁଗାର ଭଲ ହେଇଗଲା, ହଠାତ୍ ଡେଥ୍ ହେଇଗଲା, ଏମିତି ଅନେକ କଥା ଆମେ ଡେଲି ଶୁଣୁଛେ। ତ ଆମକୁ ପ୍ରଥମେ ଫୋକସ୍ କରିବାକୁ ପଡ଼ିବ, ଆମେ ଯଦି ସୁସ୍ଥ ରହୁଛେ ତାହେଲେ ସବୁକିଛି ଠିକ୍ ଅଛି। ଆଉ ଯେଉଁ ପେଟ ଖରାପ କଥା ମୁଁ କହୁଥିଲେ, ତ ବହୁତ ଗୁଡ଼େ ଖାଇବା ମାନେ ମିଳୁଛି, କିନ୍ତୁ ଆମେ ଭଲ ଖାଇବା ଦେଖିକି ଖାଇବା, ଆଉ ଦେହ ତ ଖରାପ ହବ ହିଁ ଏଇଥିପାଇଁ ଯେ ଆମେ କେହି ମାସ୍କ ପିନ୍ଧିକି ବୁଲୁନାହାନ୍ତି। ଇଭେନ୍ ମୁଁ ବି ମାସ୍କ ପିନ୍ଧିନି ଯେହେତୁ ମୁଁ ବି ଏଠି କହୁଛି, ତ ଯେହେତୁ ବହୁତ ଗୁଡ଼େ ଡଷ୍ଟ ଉଡ଼ୁଛି, ଡଷ୍ଟ ଆଲର୍ଜି ହେବାର ଚାନ୍ସେସ୍ ରହୁଛି, ସ୍କିନ୍ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବି ରହୁଛି। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡ଼ାମ, ଆପଣ ଏପରି ସୁନ୍ଦର ଭାବରେ ଆମକୁ ବୁଝେଇଲେ, ଆମ ଦର୍ଶକମାନଙ୍କୁ ବୁଝେଇଲେ, ନିହାତି ଭାବରେ ଏଇଠି ଧନ ତୁମେ ସବୁବେଳେ ସେ ମ୍ୟାଡ଼ାମଙ୍କର ପ୍ରେସ୍କ୍ରିପ୍ସନ୍ କାର୍ଯ୍ୟକ୍ରମ ଦେଖିବ, ଆଉ ସକାଳୁ ଉଠି ଆବୁରୁ ଜାବୁରୁ ମେଟେ ଗୋଟେ ଖାଇବନି ଜମା। କ'ଣ କହୁଛ, ଖାଇବନି ତ? ନା ନା, ମୁଁ ଦେଖିବି, ଆଉ ରବିବାର ଭଲ ଶିକ୍ଷା ଦେଉଛନ୍ତି, ଆଉ ଭଲ ଜିନିଷ ଆମେ ଦେଖିବା ନା ଖରାପ ଜିନିଷ କ'ଣ ଦେଖିବା। ନମନ ଭାଇ ଟିକେ କହିଦିଅ ଯେ ରବିବାର 3:30ରେ ସମସ୍ତେ ପ୍ରେସ୍କ୍ରିପ୍ସନ୍ ଲାଇଭ୍ ଦେଖିବେ ଅର୍ଗସ୍ରେ। ଆଉ ତମେ ତ କହିଛନ୍ତି ଏଳବଡ଼ ପାଟିରେ, ମୋର ଛୋଟିଆ ଗଳାରେ କ'ଣ ଲୋକଙ୍କ କାନ ପାଖକୁ ପହଞ୍ଚି ପାରିବ? ଏ ୟା ଅପେକ୍ଷା ମୋ ସ୍ତ୍ରୀ ନା ବଢ଼ିଆ କୁହେ। ଏ ଡାର୍ଲିଂ ଟିକେ କହିଦେଉ ନା, ରବିବାର ଦିନ ଦିନ 3ଟାରେ ପ୍ରେସ୍କ୍ରିପ୍ସନ୍ ଆମ ଅର୍ଗସ୍ ନ୍ୟୁଜ୍ରେ ନିଶ୍ଚିତ ଦେଖିବେ, ଏବଂ ନିରୋଗରେ ସୁସ୍ଥରେ ଜୀବନଯାପନ କରିବେ, କରିବେ ତ? ଗୋଟେ ଜୋରଦାର ମ୍ୟାଡ଼ାମ ପାଇଁ କରତାଳି ହେଇଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।